ଆରେ ତମମାନଙ୍କୁ କେବେ ସ୍କୁଲ ଯିବାର ଦେଖିନି ମୁଁ। ଆଜି କ'ଣ ସ୍କୁଲ ପଳେଇ ଆସୁଛ? ସିଏ ନା ହଁ ସପ୍ତାହ କେତେଥର ଅଣ୍ଡା ଦିଆହଉଛି ରେ? ଓହୋ, ଦୁଇଟା ଅଣ୍ଡା ଦେଇକି ଗୋଟେ ଥର ଚିକେନ ଦଉନି। ଚିକେନ ଦେବାର ଅଛି କି ତମକୁ? ସରକାର ଅଣ୍ଡା ଦଉଛି, ମାଂସ ଦଉନି ଗୋଟେ ଥର। ହଁ, ନବୀନ ପଟ୍ଟନାୟକ କହିବା ହେଲେ ହେଲା ଚିକେନ ଗୁଡ଼ ଥର ଦିଅ ବୋଲି କି। ହଉ ହଉ ଠିକ ଅଛି, କହିବା ତାଙ୍କୁ। ସରକାର ଆମକୁ ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ। ସରକାର ଆମକୁ ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ। ସରକାର ଆମକୁ ଚିକେନ ଦିଅ, ଚିକେନ ଦିଅ, ଚିକେନ ଦିଅ।